4.5 କୋଟି ଓଡ଼ିଆଙ୍କର ଏକ ବୌଦ୍ଧିକ ପରିପ୍ରକାଶର ଗୋଟିଏ ପ୍ରତିଛବି। ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଅନେକଙ୍କୁ ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ସାଙ୍ଗରେ ମୋର ମିତ୍ରତା ବି ଅଛି। କିଛି ବନ୍ଧୁମାନଙ୍କୁ ମୁଁ ପ୍ରତ୍ୟକ୍ଷ ଆଜି ସଶରୀରରେ ଦେଖିଲା ପରେ ବି ତାଙ୍କର ଯେଉଁ ସାମ୍ବାଦିକତା, ବିଶେଷ କରିକି ଜିତେନ୍ଦ୍ର ଓଟିଭି ମାଲକାନଗିରିର ରିପୋର୍ଟର, ଯେବେଠୁ ମାଲକାନଗିରି ସମ୍ପର୍କରେ ଖବର ସଠିକ୍ ଭାବେ କାହାଠୁ ଜାଣିବା ପାଇଁ ହେଲେ ସେ ଜିତେନ୍ଦ୍ର ବେହୁରାଙ୍କର ରିପୋର୍ଟିଂ, କିମ୍ବା ଆମର କୋରାପୁଟ ପଟାଙ୍ଗୀ ଅଞ୍ଚଳର ଉପାନ୍ତ ଅଞ୍ଚଳର ସୀମା ସମ୍ବନ୍ଧିତ ଖବର ହେଉ, କିମ୍ବା ସେଠିକାର କୁନ୍ଦୁଲି ହାଟର ଖବର ହେଉ, ୟାକୁ ସାରା ଓଡ଼ିଶାକୁ, ଆଜିକାଲି ତ ସାରା ଓଡ଼ିଶା କହିବା ଭୁଲ ହେବ, ସାରା ଦୁନିଆ, କାରଣ ଇଣ୍ଟରନେଟ୍ କାରଣରୁ ଆଜି ଯେଉଁ ଉତ୍ସବ ଆମେ ଏଇଠି 100-200 ବନ୍ଧୁମାନେ ଏକାଠି ବସିକି ଆୟୋଜନ କରୁଛନ୍ତି, ୟାର ଲାଇଭ୍ ଷ୍ଟ୍ରିମିଂ ହେଉଛି। ଏମିତି ନୁହେଁ, ଆଉ ଟିଭି ବାଲାଙ୍କର ମନୋପଲିର ଯୁଗ ବି ଶେଷ ହୋଇଗଲା। ଏଇଠି ଯେଉଁ ଆମର ଭଉଣୀ ଏବେ ଯେଉଁ ରେକର୍ଡ଼ କରୁଛି, ଆଉ ଆଜ୍ଞା ଯେଉଁ ରେକର୍ଡ଼ କରୁଛନ୍ତି, ଏଇଟା ଏଇ କ୍ଷଣରେ ଟାଇମ୍ ଲାଇନ୍ ଅନୁସାରେ ଏବେ ଆମେରିକାର ହିସାବ କଲେ ଭୋର ହେଉଥିବ, କିମ୍ବା ଟୋକିଓରେ ହିସାବ କଲେ ଇଏ ଅଧା ରାତି ହୋଇଥିବ। ଏ ସବୁଠି ଏକା ସମୟରେ ଏମିତି ଲାଇଭ୍ ଷ୍ଟ୍ରିମିଂ ହେଉଥିବ। ଆଜି ଏ ଭଳିଆ ସମୟରେ ଏ ପ୍ରକାର ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନେ, ଯେଉଁମାନେ ବିଭିନ୍ନ ସମୟରେ ଓଡ଼ିଶାକୁ ଦେଖେଇବାରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ ପ୍ରତିପାଦିତ କରିବାରେ, ପୃଥିବୀ ଭିତରେ ଓଡ଼ିଶାକୁ ପ୍ରତିପାଦିତ କରିବାରେ ଆପଣମାନେ ଯେଉଁ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଆପଣମାନେ ନେଇଛନ୍ତି, ୟାକୁ କେବେ କୌଣସି ଆକାରରେ ତୁଳନା କରାଯାଇପାରିବନି। କିନ୍ତୁ ରାମଚନ୍ଦ୍ର ଦୁଃସାହସୀ ପିଲା, ତା'ର ସାହସ ଅଧିକା ଆମ ସମସ୍ତଙ୍କଠୁ। ସେ ଆପଣ ସମସ୍ତଙ୍କ ବାହାନାରେ ରାମଚନ୍ଦ୍ରଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁତ, ମୋ ମନ ଭିତରେ ଅନେକ ସମ୍ମାନ ଅଛି। ଏ ପାଇଁ ମୁଁ ଆକୁ ବି 25 ବର୍ଷ ହେଲା ତ ଜାଣିନି, କିନ୍ତୁ ବୋଧ ହୁଏ ରାମଚନ୍ଦ୍ରଙ୍କୁ ମୁଁ 15-17 ବର୍ଷ ହେଲା, ମୁଁ ଯେବେଠୁ ଏଇଠି ପାର୍ଲାମେଣ୍ଟ ମେମ୍ବର କରିକି 2005 ଏଠି 4 ମୁଁ ଆସିଲି, ଏ ବି ପାଖାପାଖି 20 ବର୍ଷ ହେବ, ପାଖାପାଖି 17-18 ବର୍ଷ ହେଲା। ସେବେଠୁ ମୁଁ ରାମଚନ୍ଦ୍ରଙ୍କୁ ଜାଣେ। ରାମଚନ୍ଦ୍ର ଜଣେ ନିର୍ଭୀକ ବ୍ୟକ୍ତିତ୍ୱ, ସେ ଆଉ ଆଜିକାଲି ପତ୍ରକାରିତାରେ କାମ କରୁନାହାନ୍ତି, ସିଏ ଆଜିକାଲି ବିଧିବଦ୍ଧ ବୁଦ୍ଧିଜୀବୀ ହୋଇସାରିଲେଣି, ସିଏ ଭଲ କାମ କରୁଛନ୍ତି। ତାଙ୍କୁ ଯେତେବେଳେ ମୁଁ ଭେଟେ, ମୋ ମନରେ ପ୍ରେରଣା ଆସେ, ମୋ ମନରେ ଉତ୍ସାହ ଆସେ ଯେ ଏଇଭଳିଆ ଲୋକମାନଙ୍କ ଦ୍ୱାରା ଓଡ଼ିଶାରେ ନିଶ୍ଚିତ ଭାବେ ଆମେ ଆହୁରି ଭଲ କରିପାରିବା। ସେତେବେଳେ ରାମଚନ୍ଦ୍ର ଆଉ ତାଙ୍କର ଯେଉଁ ବନ୍ଧୁମାନେ, ମୁଁ ଅନ୍ୟ ସମସ୍ତଙ୍କ ନାଁ ନେଉନି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ବନ୍ଧୁମାନେ ମିଶିକି, ଇଏ ଯେଉଁଠି କଥା ଅଛି ଯେ ଗୁଣ ଚିହ୍ନେ ଗୁଣିଆ, ଏ ରାମଚନ୍ଦ୍ର କମ୍ପାନୀ ହେଲା ଭଲ ଗୁଣିଆ, ସିଏ ଗୁଣ ସମସ୍ତଙ୍କର ଚିହ୍ନୁଛି, ମୁଁ ତାକୁ ଆଉ କିଏ ଅତିଥି ମିଳନ୍ତି ନାହିଁ, ମୁଁ ହିଁ ତାର ଅତିଥି ସ୍ଥାୟୀ। ଆଉ ଅମରେନ୍ଦ୍ର ବାବୁ, ମୁଁ ହେଲୁ ସ୍ଥାୟୀ ଏଠି ବ୍ୟବସ୍ଥା, ଅମରେନ୍ଦ୍ର ବାବୁ ମୁଁ ଏଥିପାଇଁ ଆସୁ ଯେ ଆମେ ଓଡ଼ିଶାକୁ ଭଲ ପାଉ, ଯେ ଓଡ଼ିଶାରେ ବ୍ରାଣ୍ଡ କେମିତି ହେବ। ଆଜି ବି ଭାରତବର୍ଷରେ ଅନେକ ଲୋକ ପଚାରନ୍ତି ଯେ ଓଡ଼ିଶାଟା କେଉଁଠି, କଲିକତା ତଳେ, ଆଗ ଖରାପ ଲାଗୁଥିଲା, ଆଜିକାଲି ସେଟାକୁ ସ୍ୱୀକାର ମୁଁ କରୁଛି, କାରଣ ଆମ ପ୍ରମୋଦ କଲିକତାରୁ ରିପୋର୍ଟ କରୁଛି, କଲିକତାର ଛୋଟ ମୋଟ କଥାକୁ ସେ ସେଠିକି ଆମମାନଙ୍କୁ ଜଣାଉଛି। ତେଣୁ ଆଗ ଯୁବକ ଅବସ୍ଥା ବି ଥିଲା, କମ୍ ବୟସ ଥିଲା, ଆଗ ଗୋଟେ ମନେ ହେଉଥିଲା ଆମ ଓଡ଼ିଶାର ଲୋକଙ୍କୁ ଜାଣୁନାହାନ୍ତି କେମିତି ହେବ, ଏଇଟା ବୋଧେ ଆମ ପାଇଁ ଅନ୍ୟାୟ ହେଉଛି। କିନ୍ତୁ ପରବର୍ତ୍ତୀ ବର୍ଷରୁ ଲାଗିଲା ଯେ ଗୋଟେ ତପସ୍ୟା କରିବା ପାଇଁ ପଡ଼ିବ, ଗୋଟେ ସମାଜକୁ, ନିଜକୁ ଗୋଟେ ପରିଚୟ ତିଆରି କରିବା ପାଇଁ, ଇଏ ଦିନେ ଫାଳର କଥା ନୁହେଁ। ମୁଁ ଆଜି ସକାଳେ ଯେଉଁ ସୋସିଆଲ ମିଡ଼ିଆରେ, ଆଜିକାଲି ରାମଚନ୍ଦ୍ର ଆସନ୍ତା ଥର ଆଡ଼କୁ ବୋଧେ ଗୋଟେ କଲମ ବନେଇବା ପାଇଁ ପଡ଼ିବ ଯେ ଡିଜିଟାଲ ମିଡ଼ିଆରେ କିଏ ଭଲ ସାମ୍ବାଦିକତା କରୁଛି। ଏପର୍ଯ୍ୟନ୍ତ ତୁମେ ତ ଖବରକାଗଜ, ଜାତୀୟ ଖବରକାଗଜ, ଟିଭି ଉପାନ୍ତ ଅଞ୍ଚଳରେ ଅଛ, ଆଗାମୀ ଦିନରେ ତୁମକୁ କଲମ କରିବା ପାଇଁ ପଡ଼ିବ ଯେ ଡିଜିଟାଲ ମିଡ଼ିଆରେ କିଏ ଆଗ ଓଡ଼ିଶାର ସତ କଥାଟା ଜଣାଉଛି।